ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ସାହୁ ଚ୍ୟାନେଲ୍କୁ। ଆଉ ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ପକାଇବାକୁ ଯାଉଛି, ଆଉ ଆଶା କରୁଛି ଆ ପରେ ସବୁଦିନ ଭିଡ଼ିଓ ପକାଇବି। ତ ଟିକେ କାମ ବ୍ୟସ୍ତତା ଆଉ ପାଠପଢ଼ା ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ପକାଇ ପାରୁନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ପୋଡ଼ ପିଠା ଆଜି ବନେଇବା, ରଜ ସ୍ପେଶାଲ୍। ଆଉ ରଜ ସ୍ପେଶାଲର ପୋଡ଼ ପିଠାରେ ଫାଷ୍ଟ 250 ଗ୍ରାମ ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ଏଇଠି କଟା ହେଇଥିବା ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ତାକୁ ରଖିଛି। ଏଇଠି କିଛି କାଜୁ ନେଇଛି, ନେଇଛି କିଛି ଖିସମିସ୍, ଏଇଠି ଦୁଇଟି ତେଜପତ୍ର ନେଇଛି। ପ୍ରଥମେ ଚାଉଳଟିକୁ ଭଲ ଭାବରେ ଧୋଇଦେବା। ମୁଁ 250 ଗ୍ରାମର ଚାଉଳ ନେଇଛି, ତ ଏଥିରେ ଗୋଟେ ନଡ଼ିଆ ନେବା। ଫାଳେ ନଡ଼ିଆ ଆମେ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଫାଳେ ନଡ଼ିଆକୁ ଆମେ ସେମିତି ଖଣ୍ଡ ଖଣ୍ଡ କରିକି ପକାଇ ନେବା। ଦେଖିପାରୁଥିବେ, ଅଧା ନଡ଼ିଆକୁ ମୁଁ ଏଇଠି ଜାର୍ରେ ପକାଇ ଦେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଅଳ୍ପ ନଡ଼ିଆ ଏଇଠି ରଖିଛି, ଆକୁ ଆମେ କିଛି ଗାର୍ନିସିଂରେ ଆଉ କିଛି ସେମିତି କଟା ହେଇକି ପକା ହେବ। ଏଇଠି ପାଣି ଦେଇଦେବା ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଭଲ ଭାବରେ ଏଇଟା ବାଟି ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଏବେ ବର୍ତ୍ତମାନ ବାଟି ହେଇଗଲା। ପୁଣି ଆଉ ଥରେ ଦେଖାଇ ଦେଉଛି କ'ଣ କ'ଣ ମୁଁ ଏଇଠି ନେଇଛି। ଆମେ ବାଟିକି ରଖିଥିବା ବ୍ୟାଟରଟି, ଗୁଡ଼ 250 ଗ୍ରାମ, ଯେତିକି ଆମେ ବ୍ୟାଟର ନେବା ସେତିକି ଗୁଡ଼ ନେବା। ଅଳ୍ପ ଯେଉଁ ରଖିଥିଲେ ନଡ଼ିଆ, ଫାଳେ ନଡ଼ିଆକୁ କାଟିକି ସେଇଟା ଦେଇଦେବା। ଆଉ ଅଧା ସେଥିରେ ବାଟି ଦେଇଛେ, ଆଉ ଅଧା ଏ ନଡ଼ିଆ ଏଇଠି ଅଛି। ଦୁଇଟି ତେଜପତ୍ର ନେବା, ନେବା କିଛି କାଜୁ, ଏଇଠି କିଛି ଖିସମିସ୍, ଅଦା ଗୁଣ୍ଡ କରିକି ନେଇଯିବା। ଏଇଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ଘିଅ ନେଇଯିବା। କଢ଼େଇଟି ବର୍ତ୍ତମାନ ଗରମ କରି ସେଥିରେ ଦେବା ଘିଅ। ଘିଅ ଟିକେ ଭଲ ଭାବରେ ତାତିଗଲା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆମେ ଭାଜି ନେବା। କାଜୁକୁ ପ୍ରଥମେ ଭାଜି ନେବା, ତାପରେ ଆମେ ଖିସମିସକୁ ଭାଜି ନେବା। ବର୍ତ୍ତମାନ କାଜୁଟି ହେଇସାରିଲାଣି, ଏବେ ଖିସମିସ୍ ପକାଇଦେଲି। ଆଉ ଖିସମିସ୍ ପକାଇ ସାରିଲା ପରେ ଏଇଟାକୁ ଆମେ ଖିସମିସକୁ ବି ଭାଜି ନେବା, ଆଉ ତାପରେ କାଢ଼ି ନେବା। ଖିସମିସକୁ ବି ମଧ୍ୟ କାଢ଼ି ଦେଇଛି। ଏ ବର୍ତ୍ତମାନ ସେଇ ଘିଅରେ 2 ଗ୍ଲାସ୍ ମାପିକି ପାଣି ନେବା। ପାଣିର କନସିଷ୍ଟେନ୍ସି ଯେତେ ଠିକ୍ ହେବ, ପୋଡ଼ ପିଠାଟି ବନେଇବା ପାଇଁ ସେତେ ଠିକ୍ ହେବ। 2 ଗ୍ଲାସ୍ ପାଣି ମୁଁ ଏଇଠି ଦେଇଦେଇଛି। ପାଣିଟି ଟିକେ ଫୁଟିଗଲା ପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଗୋଟେ ଚାମଚ ନେଇଛି ଲୁଣ। ତାପରେ ଆମେ ପକାଇ ନେବା ରଖିଥିବା ଗୁଡ଼। 250 ଗ୍ରାମ ଚାଉଳରେ 250 ଗ୍ରାମ ଗୁଡ଼। ଆପଣ ଯଦି 300 ଗ୍ରାମ ଚାଉଳ ନେଉଛନ୍ତି, 300 ଗ୍ରାମ ଗୁଡ଼ ନେବେ। ଯେତିକି ଚାଉଳ ସେତିକି ଗୁଡ଼ ନେବେ, ଆଉ ପାଣି ସେଇ ହିସାବରେ। 250 ଚାଉଳରେ 2 ଗ୍ଲାସ୍ ପାଣି, ସେଇ ହିସାବରେ 500 ଚାଉଳରେ 4 ଗ୍ଲାସ୍, ଏଇଭଳି ଭାବରେ ପାଣି ଦେବେ। ଗୁଡ଼ ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବଂ ତା'ର ସେଇଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା ନଡ଼ିଆ। କାଟିକି ରଖିଥିବା ଯେଉଁ ନଡ଼ିଆ ଆମେ ରଖିଥିଲେ, ସେ ନଡ଼ିଆକୁ ଆମେ ପକାଇଦେବା। ତାପରେ ଦେଇଦେବା ଦୁଇଟି ତେଜପତ୍ର। ତାପରେ ଦେଇଦେବା ଆମେ ଗୋଲମରିଚ ଗୁଣ୍ଡ। ତାପରେ ଦେଇଥିବା ରଖିକି ରଖିଥିବା ଅଦାକୁ କାଟିକି ଛେଚିକି ପକାଇଦେବା। ବର୍ତ୍ତମାନ ଏଇଟାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଦେଖିପାରୁଥିବେ, ବର୍ତ୍ତମାନ ପାଣିଟି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇଦେବା। ଏବେ ତେଜପତ୍ରର ସବୁ ଫ୍ଲେଭର୍ ପାଣିରେ ପଳାଇ ଆସିଛି। ତ ତେଜପତ୍ର ଦୁଇଟିକୁ ଆମେ କାଢ଼ି ନେବା। ତାପରେ ଏଥିରେ ଆମେ ଏଇଟା ଭଲ ଭାବରେ ଫୁଟିଗଲା ପରେ ରଖିଥିବା ବ୍ୟାଟର୍କୁ ଗୋଟେ ହାତରେ ବ୍ୟାଟର୍ ଢାଳିବା ଆଉ ଗୋଟେ ହାତରେ ଗୋଳଉଥିବା, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ, ବିଣ୍ଡା ବିଣ୍ଡା ହେଇଯିବ। ତ ଆକୁ ଭଲ ଭାବରେ ଗୋଳଉଥିବା, ଗୋଳେଇ ଦେବା। ମୁଁ ଏଇଠି ଏକାଥରେ ସବୁଯାକ ପକାଇ ଦେଇଛି। ଆପଣ ଯଦି ଚାହିଁବେ ଅଳ୍ପ ଅଳ୍ପ କରିକି ପକାଇବେ, ଯାହାଫଳରେ ବିଣ୍ଡାଟି ହେବନି। ଏମିତିରେ ମୋର ବି ବିଣ୍ଡା ହେଇନଥିଲା। ଆଉ ଟିକେ ବ୍ୟାଟର୍ଟି ଟିକେ ମୋଟା ହେଇସାରିଲା ପରେ ମୋ ଦେଖିପାରୁଥିବେ, ଏମିତି ହେଇଗଲା ପରେ ୟାକୁ ଥଣ୍ଡା ହେବାକୁ ଦେବାନି। ଇଏ ଯେମିତି ଥଣ୍ଡା ନ ହୁଏ। ତାପରେ ଆମେ କ'ଣ କରିବା ନା ଗୋଟେ କଦଳୀ ପତ୍ର ନେବା। ଆମର ତ ଏଠି କଦଳୀ ପତ୍ରର ଘୋର ଅଭାବ, ତ ଆମେ ଏଠି ଛୋଟ ଛୋଟ କଦଳୀ ପତ୍ର ଯେଉଁଟା ମିଳିଲା ସେଇଟା କାଟିକି ଆଣିଲୁ। କଦଳୀ ପତ୍ରରେ ଘିଅ ମାରିଦେବା, ଗ୍ୟାସ୍ଟିକୁ ଲଗେଇକି ଗ୍ୟାସ୍ରେ ଏମିତି ଦେଖେଇ ନେବା କଦଳୀ ପତ୍ରକୁ। ତାପରେ ପ୍ରେସର୍ କୁକର୍ରେ ବି ଏଇଠି ଆମେ ଘିଅ ମାରିଦେବା ପୁରା ଭଲ ଭାବରେ। ଆପଣମାନେ କମେଣ୍ଟରେ କହିବେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଏଇଠି କଦଳୀପତ୍ରକୁ ସାଇଜ୍ରେ ରଖିନେବା। ଆପଣ ପାଖରେ ଯଦି ବଡ଼ କଦଳୀପତ୍ର ଅଛି ତାହେଲେ ଗୋଟିଏ କଦଳୀପତ୍ରରେ ବି ଆପଣ ଦେଇ। ଏବେ ବର୍ତ୍ତମାନ କଦଳୀପତ୍ରଟିକୁ ଆମେ ଯେମିତି ଗ୍ୟାସ୍ରେ ଦେଖେଇଥିଲେ ସେମିତି ଗ୍ୟାସ୍ରେ ସବୁ କଦଳୀପତ୍ର ଗୋଟେ ଗୋଟେ କରି ଦେଖେଇଦେବା, ଘିଅ ଲଗେଇକି ଗ୍ୟାସ୍ରେ ଦେଖେଇକି। ତାପରେ ଆମେ କରିନେବା ତାକୁ ପ୍ରେସର୍ କୁକର୍ରେ ସାଇଜ୍ରେ ରଖିଦେବା। ଆପଣଙ୍କର ଯଦି ବଡ଼ କଦଳୀପତ୍ର ଥିବ ତ ଗୋଟିଏ କଦଳୀପତ୍ର ସାଇଜ୍ରେ ରହିଯିବ। ଆମର ଯେହେତୁ କଦଳୀପତ୍ରର ମାନେ ଅଭାବ ଅଛି, ତ ଆମେ ଏମିତି ଛୋଟ ଛୋଟ କଦଳୀପତ୍ର ସାଇଡ଼୍ରେ ସାଇଡ଼୍ରେ ଦେଉଛୁ। ତ ତାପରେ ଆମେ କ'ଣ କରିବା ନା ସବୁ ଯେଉଁ ବ୍ୟାଟର୍କୁ ରଖିତେ, ହଁ, ଏଇ କଦଳୀପତ୍ର ଉପରେ ମଧ୍ୟ ଘିଅ ଦେଇଦେବା। ଦେଖିପାରୁଥିବେ କେମିତି ଘିଅ ଦିଆହେଉଛି, ସେମିତି ଆପଣ ଦେଇଦେବେ। ବଡ଼ କଦଳୀପତ୍ର ହେଲେ ଆପଣଙ୍କୁ ବହୁତ ସୁବିଧା ହେବ ଘିଅଟି ଦେବାରେ। ଆମେ ଏଥିରେ ଘିଅ ଦେଲାବେଳେ ପତ୍ରଟି ଯେମିତି ତଳକୁ ଖସି ପଡ଼ୁଥିଲା, କିନ୍ତୁ ଆପଣମାନେ ବଡ଼ କଦଳୀପତ୍ର ଦେବେ ଭଲ ହେବ। ତ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଫାଷ୍ଟ ତଳେ ଦେଇଦେବା। ତାପରେ କ'ଣ କରିବା ନା ଯେଉଁ ବ୍ୟାଟର୍କୁ ଆମେ ରଖିଥିଲେ ପୁରା ଏମିତି ଗରମ ଗରମ ଥିବ, ଦେଖିପାରୁଥିବେ ଧୂଆଁ ବି ଆସୁଛି, ସେଇଭଳି ଭାବରେ ଏମିତି ଗରମ ଗରମ ଥିବ ପ୍ରେସର୍ କୁକର୍ରେ ଦେଇଦେବା। କଦଳୀପତ୍ରରେ ସବୁଯାକ ଦେଇସାରିବା ପରେ ଆକୁ ଆମେ କ'ଣ କରିବା, ଟିକେ ପାଣି ହାତ ହେଇକି ଆକୁ ଭଲ ଭାବରେ ଏମିତି ଦାବି ଦେବା, ଯାହାଫଳରେ ପିଠାଟି ଆମର ସାଇଜ୍ ଦେଖାଯିବ। ଆଉ ସବୁକିଛି ଯଦି କେଉଁଠି ଟିକେ ରହିଯାଇଥିବ, ବ୍ୟାଟର୍ଟି ଯାଇନଥିବ, ତ ସେ ଜାଗାକୁ ବି ବ୍ୟାଟର୍ ପଳେଇବ। ଏଇଭଳି ଭାବରେ ଆପଣ ଦାବି ଦେବେ। ନଚେତ ଯଦି ହାତ ତାତି ଯାଉଛି ତାହେଲେ ଗୋଟେ ଇଏ କରିନେବେ, ଗୋଟେ ତାଟିଆରେ ଆପଣ ଏମିତି ଦାବି ଦେବେ। ବର୍ତ୍ତମାନ ଏଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ପକାଇକି ସଜେଇ ଦେଇଛି। ଆଉ ତା ଉପରେ ଆମେ କଦଳୀପତ୍ର, ଆଉ ଗୋଟେ ବଡ଼ କଦଳୀପତ୍ର ନେଇ ତାପରେ ଘୋଡ଼େଇ ଦେବେ। ଯେହେତୁ ଆମର କଦଳୀପତ୍ର ନାହିଁ, ଆମେ ଏମିତି ଖଲିପତ୍ରକୁ ଏଇଠି ଘୋଡ଼େଇ ନେଉଛୁ। ଏଇଥିରେ ବି ପିଠାଟି ବହୁତ ଭଲ ହେଇଥିଲା। ଆମେ ବି ଏଇ ପିଠାଟି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ଆଉ ବହୁତ ଟେଷ୍ଟି ହେଇଥିଲା ପିଠାଟି। ଆପଣମାନେ ଥରେ ଘରେ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ପିଠାଟି କେମିତି ଲାଗିଲା। ଆଉ କମେଣ୍ଟରେ ଆଉ ଗୋଟେ କଥା ବି ଲେଖିବେ, ଆ ପରେ ଆମେ କେଉଁ ଭିଡ଼ିଓ ଆଣିବା, କେଉଁ ଭିଡ଼ିଓ କେଉଁ ରେସିପି ତିଆରି କରିବା, ଆ ପରେ ଆପଣ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲରେ ରେଗୁଲାର ହେବାକୁ ଟ୍ରାଏ କରୁଛି, ତ ଆପଣମାନେ ବି ଯଦି କମେଣ୍ଟ ଦେବେ ତାହେଲେ ଆଉ ଟିକେ ଭଲ ହେବ। ତ ସବୁ ପତ୍ରକୁ ଆମେ ସାଇଜ୍ କରିକି ରଖିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଦେଇକି ଆମେ 5ରୁ 7 ମିନିଟ୍ ମିଡ଼ିୟମ୍ରେ ଦେଇକି ଏଇଟାକୁ ଫୁଟେଇ ନେବା। ଆମେ ଯେତେବେଳେ ପ୍ରେସର୍ କୁକର୍ରେ ପକାଇବା, ଏଇ ଯେଉଁ ହୁଇସିଲ୍ଟି ଦେଖୁଛନ୍ତି, ସେଇ ହୁଇସିଲ୍ଟିକୁ ମୁଁ ଏଇଠି କାଢ଼ି ଦେଇଛି। ଆପଣମାନେ ବି କାଢ଼ିଦେବେ, ଯାହାଫଳରେ ବାମ୍ଫ ଗୁଡ଼ାକ ବାହାରିଯିବ ଆଉ ପିଠାଟି ହେବାକୁ ସୁବିଧା ହେବ ଆମକୁ। ତ ବର୍ତ୍ତମାନ ଦେଖନ୍ତୁ, 50 ମିନିଟ୍ ପାଖାପାଖି ମୁଁ ବସେଇଥିଲି ଆଉ ଏ ପିଠାଟି ଏତେ ନରମ ହେଇଛି ଆଉ ଭଲ ଭାବରେ ପିଠାଟି ହେଇ ବି ସାରିଲାଣି। ଆକୁ ଆଉ ଥରେ ଯଦି ପୋଡ଼ିବାକୁ ଚାହିଁବେ, ତାହେଲେ ଏଇ ଉପର ପଟଟା ଆଉ ଥରେ ବି କଢ଼େଇରେ ଆପଣ ପୋଡ଼ି ପାରିବେ, କିନ୍ତୁ ମୁଁ ପୋଡ଼ିନି। ଦେଖିପାରୁଥିବେ, ଏବେ ମୁଁ କାଟିକି ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଆପଣମାନେ ବି ଏମିତି ଥରେ ଘରେ ବନାନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପିଠାଟିକୁ ମୁଁ ଏବେ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇ ଦେଉଛି। ଆପଣ ଦେଖିଦିଅନ୍ତୁ ଆଉ ଘରେ ବନେଇବେ, କମେଣ୍ଟରେ କହିବେ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।